ହରି ଓଁ। ନମୋ ଭଗବତେ ବାସୁଦେବାୟ। ସାଧୁସନ୍ଥ ବୈଷ୍ଣବମାନଙ୍କର ବିଭିନ୍ନ ପ୍ରକାରର, ସନ୍ଥମାନଙ୍କର ବିଭିନ୍ନ ପ୍ରକାରର ରଚିତ ଗ୍ରନ୍ଥରୁ ଆମେମାନେ ଜୀବନ ଦର୍ଶନର ଅନେକ ମାର୍ଗ ପାଇବା। ଆଜି ନବା ଗୋସ୍ୱାମୀ ତୁଳସୀଦାସଙ୍କ ରଚିତ ରାମଚରିତ ମାନସରୁ ଗୋଟିଏ ଚଉପାଇ। ସେ ଚଉପାଇରେ ବାଳକାଣ୍ଡରେ ଗୋସ୍ୱାମୀ ତୁଳସୀଦାସ ଏ ଜୀବମାନଙ୍କୁ ସମାଜ ପାଇଁ ଗୋଟିଏ ସୁନ୍ଦର ଉପଦେଶ ଦେଇଛନ୍ତି। ସେ ସୁନ୍ଦର ଉପଦେଶଟି କ'ଣ ହେଲା? ସାଧୁ ଅସାଧୁ ସଦନ ସୁଖ ସାରି, ସୁମିରତ ରାମ ଦେହି ଗନିଗାରି। ଏ ସଜ୍ଜନ ବୃନ୍ଦ, ଟିକେ ଧ୍ୟାନର ସହିତ ବିଚାର କରନ୍ତୁ। ସାଧୁ ଅସାଧୁ ସଦନ ସୁଖ ସାରି, ସୁମିରତ ରାମ ଦେହି ଗନି ଗାରି। ସନ୍ଥ ପରିବାର ଭିତର ଶୁଆ ସାରି ରାମ ସ୍ମରଣ କରିବେ, ଭଗବାନଙ୍କୁ ସ୍ମରଣ କରିବେ। ଅସନ୍ଥ ଘରର ଶୁଆ ସାରି ଗାଳି କରିବେ। ଗୋସ୍ୱାମୀ ତୁଳସୀଦାସଙ୍କର ତାଙ୍କର ଜୀବନୀର ଗୋଟିଏ ଦୃଷ୍ଟାନ୍ତରୁ ଏ ଉପଦେଶ ସିଏ ଅବଗାହନ କରିଛନ୍ତି ଏବଂ ଆମମାନଙ୍କ ପାଇଁ ପରିବେଷଣ କରିଛନ୍ତି। କ'ଣ ସେ ଦୃଷ୍ଟାନ୍ତ? ଆସନ୍ତୁ ଟିକେ ଆଗକୁ ଯିବା। ଗୋସ୍ୱାମୀ ତୁଳସୀଦାସ ମହାରାଜ ଯେତେବେଳେ ଅରଣ୍ୟ ଭିତରେ ସନ୍ନ୍ୟାସ ଜୀବନ ଯାପନ କରୁଥିଲେ, ସେତେବେଳେ ଭିକ୍ଷା କରିବା ପାଇଁ ଯାଆନ୍ତି ସମାଜ ଭିତରୁ। ସାତଟି ଦ୍ୱାରରୁ ଭିକ୍ଷା ମାଗି ଆଣିଲେ ପ୍ରତିପୋଷଣ ହେବେ ଏବଂ ସାତଟି ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଯାଆନ୍ତି ଏବଂ ଗଲାବେଳେ ଦୁଆରେ ଠିଆ ହୁଅନ୍ତି, ଭଗବାନ ରାମଙ୍କର ନାମ ସ୍ମରଣ କରନ୍ତି, ହନୁମାନକୁ ଚିନ୍ତା କରନ୍ତି, ଦୁଆରେ ଠିଆ ହେଇକିରି ଭିକ ମାଗନ୍ତି। ଦିନକର ଘଟଣା, ଜଣକ ଦୁଆରେ ପହଞ୍ଚିଲେ ତୁଳସୀଦାସ ମହାରାଜ। ଯାଇ ଯେମିତି ତାର ପାହାଚ ଉଠିଛନ୍ତି, ତାଙ୍କର ଦାଣ୍ଡ ପିଣ୍ଡାରେ ଗୋଟେ ଶୁଆ ବନ୍ଧା ହେଇଥିଲା। ସିଏ ଶୁଆର ଯେମିତି ଦୃଷ୍ଟିଗୋଚର ହେଲା, ଜଣେ ସାଧୁ ଆସି ଦାଣ୍ଡର ପାହାଚ ଉପରେ ଠିଆ ହେଇଛନ୍ତି। ସେ ଘର ଆଡ଼େ ଭିତର ଆଡ଼େ ମୁହଁ କଲା, ଡାକିବାକୁ ଆରମ୍ଭ କଲା, କିଏ କହୁଛି ଅଛ? ଜଣେ ମହାଜନ ଆସିଛନ୍ତି, ଜଣେ ମହାତ୍ମା ଆସିଛନ୍ତି, ଜଳ ଆଣ, ତାଙ୍କ ପାଦ ଧୌତ କର, ତାଙ୍କୁ ବସିବାକୁ ଆସନ ଦିଅ ଏବଂ ତାଙ୍କର ଉପଯୁକ୍ତ ପରିଚର୍ଯା କର। ତୁଳସୀଦାସ ଟିକେ ଚାହିଁଲେ ଶୁଆକୁ, ଧନ୍ୟ ଏ ଶୁଆ, ଏ ଶିକ୍ଷା ପାଇଲା କୋଉଠୁ? ଏ ସହୃଦୟତା ଶୁକ ପାଖରେ ଆସିଲା କୋଉଠୁ? ପଚାରିଲେ, ସେ ଗୃହସ୍ଥଙ୍କୁ ପଚାରିଲେ, କହିଲେ, ମହାରାଜ, ଏ ଶୁଆ ଏ କଥା ଶିଖିଲା କେମିତି? ନା ଆଜ୍ଞା, ଇଏ ହେଉଛି ଗୋଟେ ଆଶ୍ରମ। ଏ ଆଶ୍ରମର ଯିଏ ହେଉଛନ୍ତି ପରିଚାଳକ, ସିଏ ଜଣେ ଉଚ୍ଚକୋଟୀର ସନ୍ଥ ଏବଂ ସିଏ ଜପାମାଳାଟିଏ ଧରିକି ବସିଥିବେ। କିଏ ଜଣେ ସାଧୁ ଆସି ପହଞ୍ଚିଲେ ତାଙ୍କ ତୁଣ୍ଡରୁ ପ୍ରଥମେ ବାହାରିବ, ଆରେ କିଏ କୋଉଠି ଅଛ? ଏ ସାଧୁ ମହାରାଜ ଆସିଲେ, ଜଳ ଆଣି ପାଦ ଧୌତ କର, ତାଙ୍କୁ ବସିବା ପାଇଁ ଆସନ ଦିଅ ଏବଂ ତାଙ୍କର ପରିଚର୍ଯା କରିବାର ବ୍ୟବସ୍ଥା କର, କିଏ କୁଆଡ଼େ ଗଲରେ ବୋଲି ଚିତ୍କାର କରି କହିବେ। ଏଇଟା ହେଉଛି ଏ ଆଶ୍ରମର ମହାରାଜାଙ୍କର ନିଜସ୍ୱ କଥା। ଏ କଥାକୁ ସବୁଦିନ ଶୁଣି ଶୁଣି ଏ ଶୁକ ଏତକ ମନେ ରଖିଛି ଏବଂ ସିଏ ବୁଝିପାରିଛି ଯେ ଯଦି କେହି ସାଧୁ ଆସିବେ, ଏ କଥାଟା ତ ମହାରାଜ କହିବେ, ଯିଏ ଆଶ୍ରମର ପରିଚାଳକ ଅଛନ୍ତି। ତେଣୁ ସିଏ କହିବା ପୂର୍ବରୁ ଶୁଆ କହିବାକୁ ଆରମ୍ଭ କରେ। ଶୁଆ କହିଲା, କିଏ କୋଉଠି ଅଛ? ବେଗେ ଜଳ ଆଣ, ସାଧୁ ମହାତ୍ମାଙ୍କର ପାଦ ଧୋଇ ଦିଅ, ବସିବା ପାଇଁ ଆସନ ଦିଅ, ପରିଚର୍ଯା କର। ଆଉ ଶୁକ ଏତକ ଶୁଣିଛି, ସାଧୁଙ୍କ ଦ୍ୱାରରେ ବନ୍ଧା ହେଇଥିବା ଶୁକ ଏତକ ଶିଖିଲା। ତୁଳସୀଦାସ ଟିକେ ଆଶ୍ଚର୍ଯ୍ୟ ହେଲେ, ଧନ୍ୟ ଧନ୍ୟ ମହାତ୍ମା, ୟାକୁ ଉପଯୁକ୍ତ ଶିକ୍ଷା ଦେଇଛ। ଭିକ୍ଷା ନେଇକିରି ଆଉ ଗୋଟେ ଦ୍ୱାରକୁ ଗଲେ, ତାପରେ ଆଉ ଗୋଟେ ଦ୍ୱାରକୁ ଗଲେ। ତୃତୀୟ ଦ୍ୱାରରେ ପହଞ୍ଚିଲା ପରେ ଦେଖିଲେ ତାଙ୍କ ଦ୍ୱାରେ ମଧ୍ୟ ସେମିତି ଗୋଟେ ଶୁଆ ପଞ୍ଜରାବଦ୍ଧ ହେଇକିରି ଅଛି। ଯେମିତି ତାଙ୍କ ପାହାଚ ଉପରେ ଚଢ଼ିଗଲେ ଗୋସ୍ୱାମୀ ତୁଳସୀ ଦାସ, ସେ ଶୁଆ ଆରମ୍ଭ କଲା, ଆରେ ଠେଙ୍ଗା ଆଣ, ଆରେ ଦଉଡ଼ି ଆଣ, ଏ ବଦମାସ କିଏ ଆସିଛି, ୟାକୁ ବାନ୍ଧ, ୟାକୁ ପିଟ, ୟାକୁ ନେଇକିରି ବନ୍ଦୀ କରି ରଖ। ଆଶ୍ଚର୍ଯ୍ୟ ହେଲେ ତୁଳସୀ ଦାସ, ଚାହିଁଲେ ଶୁଆକୁ। ସେପଟେ ସେ ଘରର ଶୁଆ କହିଲା, କିଏ କେଉଁଠି ଅଛ, ଜଳ ଆଣ, ସାଧୁ ମହାତ୍ମାଙ୍କର ପାଦ ଧୋଇ ଦିଅ, ଆସନ ଦିଅ, ପରିଚର୍ଯା କର। ଏ ଶୁଆ କହୁଛି ଦୌଡ଼ି ଆଣ, ଠେଙ୍ଗା ଆଣ, ବାନ୍ଧିକିରି ପିଟ, ୟାକୁ ନେଇ ବନ୍ଦୀ କରି ରଖ, ଏ ଗୋଟେ ବଦମାସ କିଏ ଆସିଛି। ତାହେଲେ ଏ ଶୁଆ କାହିଁ ଏମିତି କହିଲା? ମହାରାଜ ଟିକେ ଚାହିଁକି ରହିଛନ୍ତି ଶୁଆକୁ, କିଛି ଚିନ୍ତା କରିପାରୁନାହାନ୍ତି। ସେ ବାଟେ ଜଣେ ସଜ୍ଜନ ଯାଉଥିଲେ, ସେ ଟିକେ ହସିଲେ ଶୁଆର କଥା ଶୁଣିକିରି। ମହାରାଜଙ୍କୁ ବୁଝେଇ ଦେଲେ, କହିଲେ ମହାରାଜ, ଏ ଘରର ମାଲିକ ହେଉଛି ଗୋଟେ ଚୋର, ଗୋଟେ ମନ୍ଦ ଲୋକ। ଇଏ ଏ ଗ୍ରାମର ଅନେକ ମନ୍ଦ କାର୍ଯ୍ୟରେ ତାର ହାତ ଅଛି ଏବଂ ମନ୍ଦ କାର୍ଯ୍ୟ କରି ଘରେ ଲୁଚିଯିବ। ପ୍ରତିଦିନ ତା ଦୁଆରକୁ ଲୋକ ଆସିବେ, ବାନ୍ଧ ବାଡ଼, ୟାକୁ ପିଟ, ୟାକୁ ନେଇକି ବନ୍ଦୀ କରି ରଖ, ଏ ବଦମାସ କୁଆଡ଼େ ଗଲା ବୋଲି ତା ଦୁଆରେ ଚିତ୍କାର କରନ୍ତି। ତେଣୁ ସବୁଦିନ ଏତକ ଶୁଣି ଶୁଣି ଶୁଆଟା ମନେ ରଖିଛି। ଗୋସ୍ୱାମୀ ଆଶ୍ରମକୁ ଆସିଲେ, ଏ ପଦଟା ଲେଖିଲେ, ସାଧୁ ଅସାଧୁ ସଦନ ଶୁକ ସାରି, ସାଧୁ ଅସାଧୁ ସଦନ ଶୁକ ସାରି, ସୁମିରତ ରାମ ଦେହି ଗନି ଗାରି। ସାଧୁର ଘରର ଶୁଆ ରାମ ନାମ କୀର୍ତ୍ତନ କରିବ, ଉତ୍ତମ କଥା କହିବ, ଅସାଧୁ ଘରର ଶୁଆ ଗାଳି କରିବ। ଏତକ ସେ ରଚନା କଲେ। ଆଉ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଆପଣମାନଙ୍କୁ ଦେବି। ସଂସାର ଭିତରେ ଅନେକ ଲୋକ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କେତେ ପ୍ରକାର ଲୋକ କେତେ ବୁଦ୍ଧିରେ ଅଛନ୍ତି। ଗୋଟିଏ ବୁଢ଼ାଟିଏ ଥାଏ ଅତ୍ୟନ୍ତ କୃପଣ, ସେ ନିଜେ ଖାଇବନି କି କାହାକୁ ଦେବନି। ସହଜେ ସନ୍ତାନ ସନ୍ତତି ନାହାନ୍ତି। ବୁଢ଼ାଟିଏ ବୁଢ଼ୀଟିଏ, ବୁଢ଼ା ଭାରି କୃପଣ, ଭଲ ରୋଜଗାର ବୁଢ଼ାର ଅଛି, ମାତ୍ର ଯାହା ରୋଜଗାର କରେ ତାକୁ ଆଣି ତାଲା ପକେଇକି ରଖିବ। ସେ ତାଲାର କଞ୍ଚିଟାକୁ ଅଣ୍ଟାରେ ଖୋସିକି ବୁଢ଼ା ବାହାରେ ବୁଲିବ, ନିଜେ କେଉଁଠୁ ମାଗଯାଚା କରି ଖାଇବ, ବୁଢ଼ୀକି ଖାଉ ନହେଲେ ନ ଖାଉ। ବୁଢ଼ୀଟି ଘର ଭିତରେ ଥାଏ। ଏଭଳି ଭାବରେ ବୁଢ଼ୀ ବଡ଼ ଦୁଃଖରେ ରହେ। ବୁଢ଼ା ସିନା ମଗାଯାଚା କରି କେଉଁଠି କାହା ଦୁଆରକୁ ଯାଇକି ମାଗିକି ଖାଇଦିଏ, ବୁଢ଼ୀଟି ଘରେ ଥାଇକିରି ଦୁଃଖରେ ଥାଏ, ବସିକିରି କାନ୍ଦେ। ସେ କାନ୍ଦିଲା ବେଳେ ଗୋଟିଏ ମାତ୍ର କଥା କହିକିରି କାନ୍ଦେ, ମୋ ଜୀବନ ନଷ୍ଟ ହେଇଗଲା, ଏ ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା, ମୁଁ ଟିକେ ଶାନ୍ତିରେ ରହନ୍ତି। ଗୋଟିଏ ପଦ କଥା ସବୁବେଳେ ବାହୁନିକିରି କାନ୍ଦେ, ମୋ ଜୀବନ ମାଟି ନଷ୍ଟ ହେଇଗଲା, ଏ ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା, ଏ ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା, ଏ ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା। ଏତକ କହିକିରି ବୁଢ଼ୀ ସବୁଦିନ କାନ୍ଦେ। ଦୈବକ୍ରମେ ଶୁଆଟା ସବୁଦିନ ଶୁଣି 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 ଶୁଆ ସେ ପଦଟାକୁ ମନେ ରଖିଲା। ଶୁଆ ସେ ପଦଟା ଘୋଷିଲା, ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା, ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା। ବୁଢ଼ା ଶୁଆ ଟିକେ ଆଣିକି ପୋଷିଛି ଘର ଭିତରେ। ଏ କଥା ବୁଢ଼ା ଜାଣିନାହିଁ, ଶୁଆକୁ କିଛି କିଏ ଶିଖେଇଛି କ'ଣ କରିଛି ବୁଢ଼ାର ସେ ଜ୍ଞାନ ନାହିଁ। ଶୁଆ ଟିକେ ପୋଷିବାର କାରଣ ହେଲା, ବୁଢ଼ା ଦିନେ ସତସଙ୍ଗରୁ ଶୁଣିଲା ଯେ ଯଦି ମଲା ବେଳକୁ ଭଗବାନଙ୍କର ନାଁଟା କାନରେ ପଡ଼ିଯିବ, ଅନ୍ତେ ନାରାୟଣ ଶ୍ରୁତି, ଶ୍ରୀମଦ ଭାଗବତର ଦ୍ୱିତୀୟ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ ଗୋଟେ କଥା କହିଛନ୍ତି, ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପରଂ ପୁଂସା ଅନ୍ତେ ନାରାୟଣ ଶ୍ରୁତି। ଭାଗବତର ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀଙ୍କର ପରୀକ୍ଷିତ ମହାରାଜଙ୍କୁ ପ୍ରଥମ ଉପଦେଶ। ୟାର ଓଡ଼ିଆ ଅନୁବାଦ ହେଲା ଯେ ଜୀବନକୁ ସାର୍ଥକ କରିବା ସହିତ ଅନ୍ତେ ନାରାୟଣ ଶ୍ରୁତି, ମଲା ବେଳକୁ ଯଦି ଶେଷ ଜୀବନର ଶେଷ ବେଳକୁ ଭଗବାନଙ୍କର ନାମଟା ମନେ ପଡ଼ିଗଲା ତାହେଲେ ଜୀବ ଉଦ୍ଧାର ହେଇଯିବ। ଅନ୍ତେ ନାରାୟଣ ଶ୍ରୁତି। ସେଇଥିପାଇଁ ଶୁଆଟା ଆଣିକି ରଖିଛି। ମୁଁ ତ ରାମ ନାମ ନେଇପାରୁନି, ମୁଁ ତ କୃଷ୍ଣ ନାମ ନେଇପାରୁନି, ଶୁଆଟା ଟିକେ କୃଷ୍ଣ ନାମ ନେଲେ ମୁଁ କାନରେ ଶୁଣିଦେବି, ଉଦ୍ଧାର ହେଇଯିବି। ଏତକ ବିଚାର କରି ଶୁଆ ଟିକେ ଆଣିକି ପୋଷିଛି। କ୍ଷୀର କଦଳୀ ଭଲ ଜିନିଷ ଖାଇବାକୁ ତାକୁ ଦେଉଛି, ବୁଢ଼ୀକି ସିନା ଖାଇବାକୁ ଦେଉନି, ଶୁଆକୁ ଖାଇବାକୁ ଦେଉଛି। କାହିଁକି ନା ତା ପାଖରେ ତାର ଲୋଭ ଅଛି, ଇଏ ହରିନାମ କୀର୍ତ୍ତନ କରିବ, ମୁଁ ଉଦ୍ଧାର ହେଇଯିବି। ଏଭଳି ଭାବରେ ଶୁଆଟିକି ସିଏ ପୋଷିଛି। କିନ୍ତୁ ଶୁଆଟି କ'ଣ ଶିଖିଲାଣି? ବୁଢ଼ୀ ସବୁଦିନ କାନ୍ଦିବା ଫଳରେ ଶୁଆଟି ଶିଖୁଛି ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା। ଦିନେ ବୁଢ଼ା ଗଲା ଖରା ତରରେ କାମଦାମ କରିକିରି ବଡ଼ କ୍ଳାନ୍ତ ହେଇକିରି ଆସିକିରି ବସିକିରି ଝାଳ ବୋହି ଯାଉଛି, ପ୍ରବଳ ଗରମରେ ଆସି ଘରେ ପହଞ୍ଚିଲା। ଘରର କାଠ ଖୁଣ୍ଟିକି ଆଉଜିକିରି ଗାମୁଛାଟା ମୁଣ୍ଡରୁ ଫିଟେଇକିରି ଯେତେବେଳେ ବିଞ୍ଚି ହେଉଛି, ସେତେବେଳେ ଶୁଆଟା କହିଲା, ଏ ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା, ଏ ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା। ବୁଢ଼ା ଟିକେ ଚାହିଁଲା, କହିଲା କିରେ, ତତେ ଆଣିଥିଲି ରାମ ନାମ ବୋଲିବୁ, କୃଷ୍ଣ ନାମ ବୋଲିବୁ, ମୋତେ ଉଦ୍ଧାର କରିବୁ ବୋଲି, ଯେ ତୁ କ'ଣ କହୁଛୁ ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା? ପୁନର୍ବାର ଶୁଆଟା କହିଲା, ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା, ଆଉ କ'ଣ ବିଞ୍ଚି ହେବ? ମୁଣ୍ଡକୁ ପିତ ଚଢ଼ିଗଲା, ରାଗିଗଲା, କହିଲା, ଆରେ ତୋତେ କ୍ଷୀର ଭାତ ଦେଇକିରି ପୋଷୁଛି, ମୋର ମରଣ କାମନା କରୁଛୁ? ଆଜି ତୋତେ ନେଇକି ଅରଣ୍ୟରେ ଛାଡ଼ିଦେବି। ପାଖରେ ଛାଡ଼ିଦେଲେ ଆଉ ଥରେ ଘରକୁ ପଳେଇ ଆସିବୁ। ତେଣୁ ୟାକୁ ନେଇକିରି ଯିବି, ତୋତେ ଅରଣ୍ୟ ଭିତରେ ଛାଡ଼ିବି, କେଉଁଠି ଫଳଟେ ମୂଳଟେ ଖୋଜିକିରି ଖାଇବୁ। ମୋ ଘରେ କ୍ଷୀର କଦଳୀ ଦେଇକି ତୋତେ ପୋଷିଛି, ମୋର ମରଣ କାମନା କରୁଛୁ, ଛି। ଏତକ ବିଚାର କରି ପଞ୍ଜୁରୀ ସହିତ ଶୁଆଟିକି ଧରିଲା। ଧରି ଯାଇକି ଅରଣ୍ୟ ଭିତରେ ଟିକେ ଦୀର୍ଘ ବାଟ ପଳେଇବ। ଦୂରକୁ ଗଲେ ତାକୁ ଛାଡ଼ିଦେଲେ ଆଉ ସେ ଆସିବ ନାହିଁ। ଏତକ ଧରିକି ଯାଇକିରି ଗୋଟିଏ ବରଗଛ ମୂଳେ ବସିଲା। ବରଗଛ ମୂଳେ ବସିକିରି ମନେ ମନେ ଚିନ୍ତା କଲା, ବହୁତ ଦୂରତା ଆସିଲିଣି, ଶୁଆଟାକୁ ଏଇଠି ଫିଟେଇ ଦେବି ପଞ୍ଜୁରୀରୁ ଯେ ଶୁଆଟା ଉଡ଼ି ପଳେଇବ, ମୁଁ ପଞ୍ଜୁରୀଟାକୁ ନେଇ ଘରୁ ପଳେଇବି, ଶୁଆ କ'ଣ ବାଟ ପାଇବ କି? ଏତ ବିଚାର କରି ଶୁଆଟିକି ପଞ୍ଜୁରୀରୁ ଫିଟେଇବା ପାଇଁ ଯାଉଛି। ଏ ସମୟରେ ଗୋଟେ ଆବାଜ ଶୁଭିଲା। କ'ଣ ସେ ଆବାଜ? ଗଛ ଉପରୁ କିଏ ଗୋଟେ ବୋଲୁଛି, ଅଚ୍ୟୁତଂ କେଶବଂ ରାମ ନାରାୟଣಂ, ଅଚ୍ୟୁତଂ କେଶବଂ ରାମ ନାରାୟଣಂ, କୃଷ୍ଣ ଦାମୋଦରଂ ବାସୁଦେବಂ ଭଜେ, ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭಂ ରାଧିକା ବଲ୍ଲଭಂ ଜାନକୀ ନାୟକଂ ରାମଚନ୍ଦ୍ରಂ ଭଜେ। ବୁଢ଼ା ବିଚାର କଲା, ଆରେ ଗଛ ଉପରେ କିଏ ଗୋଟେ ବୋଲୁଛି ଅଚ୍ୟୁତଂ କେଶବଂ ରାମ ନାରାୟଣಂ, ବଡ଼ ଆଶ୍ଚର୍ଯ୍ୟ କଥା। ଟିକେ ଉପରକୁ ଚାହିଁଲା, ଚାହିଁଲା ବେଳକୁ ଦେଖିଲା ଗୋଟେ ଶୁଆ ବସିକିରି ଅଚ୍ୟୁତଂ କେଶବଂ ରାମ ନାରାୟଣଂ ବୋଲୁଛି। ମନେ ମନେ ଚିନ୍ତା କଲା, ମୁଁ ଗୋଟେ ଶୁଆ ରଖିଛି, ଇଏ ଗୋଟେ ଶୁଆ, ମୋ ଶୁଆଟା ଦେଖିବାକୁ ଯେମିତିକା ଏ ଶୁଆଟା ସେମିତିକା, ମୋ ଶୁଆ ବେକରେ ଗୋଟେ ନାଲି ଗାର ଅଛି, ଏ ଶୁଆ ବେକରେ ଗୋଟେ ନାଲି ଗାର ଅଛି। ବୁଢ଼ା ଚିନ୍ତା କରିପାରିଲା ନାହିଁ, ବଡ଼ ବିଭ୍ରାନ୍ତିକର ଚିନ୍ତାରେ ପଡ଼ିଲା କିରେ, ଇଏ ତ ଯୋଉ ଶୁଆ ସିଏ ତ ସେଇ ଶୁଆ, ଇଏ କହୁଛି ବୁଢ଼ାଟା ମରିଯାଆନ୍ତା କି ଭଲ ହୁଅନ୍ତା, ସେ ଶୁଆ କହୁଛି ଅଚ୍ୟୁତଂ କେଶବଂ ରାମ ନାରାୟଣಂ, କ'ଣ କାରଣ? ଏକା ଶୁଆ ଏକା ପ୍ରକାର ଦେଖାଯାଉଛନ୍ତି, ଗୋଟେ ଜାତିର, ଇଏ କହୁଛି ବୁଢ଼ାଟା ମରିଗଲେ ଭଲ ହୁଅନ୍ତା, ସିଏ କହୁଛି ଅଚ୍ୟୁତଂ କେଶବଂ ରାମ ନାରାୟଣ। ଏଭଳି ବିଭ୍ରାନ୍ତିକର ଅବସ୍ଥାରେ ବୁଢ଼ା ପଡ଼ିକିରି ତଳକୁ ଉପରକୁ ଟିକେ ଚାହୁଁଛି। ଏହି ସମୟରେ ଜଣେ ସାଧୁ ସେବାଟେ ଯାଉଥିଲେ। ବୁଢ଼ା ଟିକେ ଦଣ୍ଡବତ ହେଲା, କହିଲା ମହାରାଜ ଦଣ୍ଡବତ। ସାଧୁ ଟିକେ ହସିଦେଲେ, କହିଲେ ବାବା କ'ଣ ବସିକିରି ଶୁଆଟେ ଧରିକିରି ଭାବୁଛ? ନା ଆଜ୍ଞା ଗୋଟେ ପ୍ରଶ୍ନ ପଚାରିବି। ନା କ'ଣ କହ? ନା ଆଜ୍ଞା ଏ ଗଛରେ ଶୁଆଟା ବସିକିରି କହୁଛି ଅଚ୍ୟୁତଂ କେଶବଂ ରାମ ନାରାୟଣಂ, ଏ ଯେଉଁ ପଞ୍ଜୁରୀ ଭିତରେ ଶୁଆଟା ଅଛି ଏକା ଶୁଆ ନା? ସାଧୁ କହିଲେ ହଁ, ଏଇଟା ଯେଉଁ ଶୁଆ ସେଇଟା ସେଇ ଶୁଆ, ଏଇଟା ଯେଉଁ ଜାତିର ସେଇଟା ସେଇ ଜାତିର। ନା ଏଇଟା କହୁଛି ବୁଢ଼ାଟା ମରିଗଲେ ଭଲ ହୁଅନ୍ତା, ମୋତେ ଗାଳି କରୁଛି, ସେ ଶୁଆ କହୁଛି ଅଚ୍ୟୁତଂ କେଶବଂ ରାମ ନାରାୟଣ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। ମହାରାଜ ୟାର କାରଣଟା ଟିକେ ବୁଝେଇଦେବେ କି? ସାଧୁ ଟିକେ ହସିଲେ, କହିଲେ ବାପା ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଉତ୍ତମ ଲୋକ ସାଥିରେ ଯିଏ ମିଶିବ ସେ ଉତ୍ତମ ବ୍ୟବହାର କରିବ। ଭଲ କଥା ଶିଖିଲା। ହୀନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି। ମନ୍ଦ ଲୋକ ସାଥିରେ ମିଶିଲେ ମନ୍ଦ କଥା ଶିଖିବ। ତେଣୁ ଏ ଶୁଆଟି ଯେଉଁ ବୃକ୍ଷ ଡାଳରେ ବସିଛି, ଏ ବୃକ୍ଷ ଡାଳରେ ବସିଥିବା ଶୁଆ ହେଉଛି ଏ ପାଖରେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମର ଶୁଆ। ପ୍ରତିଦିନ ଆଶ୍ରମରେ ରାତି ପାଇଲେ କୀର୍ତ୍ତନ କରାହୁଏ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ଅଚ୍ୟୁତଂ କେଶବଂ ରାମ ନାରାୟଣಂ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୀର୍ତ୍ତନ ହୁଏ ସବୁଦିନ। ସାଧୁ ସନ୍ଥମାନେ ଏକାଠି ମିଶିକରି ଜୋରରେ କୀର୍ତ୍ତନ କରନ୍ତି। ଏ ଶୁଆଟି ଆଶ୍ରମର ଛୁଆ, ସେତକ ଶୁଣି ଶୁଣିକି ଶିଖିଛି ଉତ୍ତମ ସଙ୍ଗେ ସଙ୍ଗଯାର ସେ କଥା ଉତ୍ତମ ବ୍ୟବହାର। ତେଣୁ ୟାକୁ ବତେଇଛନ୍ତି ସାଧୁ ସନ୍ଥମାନେ, ତାଙ୍କଠୁ ଶୁଣିକିରି ଇଏ ଶିଖିଛି। ନା ଆଜ୍ଞା ଏଇଟା କାହିଁ କହୁଛି ବୁଢ଼ାଟା ମରିଗଲେ ଭଲ ହୁଅନ୍ତା? ନା ରେ ଏଇଟାକୁ କିଏ ଗୋଟେ ଶିଖେଇଛି, ନହେଲେ ଶୁଆର ନିଜସ୍ୱ ଭାଷା ନାହିଁ, ସେ ଶିଖିକିରି ବୋଲିବ। ତୁ ଯେଉଁ ଭାବୁଥିଲୁ ଶୁଆଟାକୁ ନେଲେ ଶୁଆଟା ଘରେ ବସିକି ରାମ ନାମ ପଢ଼ିବ, ତୁ ଉଦ୍ଧାର ହେଇଯିବୁ, ତାକୁ ବତେଇଲେ ସିଏ ରାମ ନାମ ପଢ଼ିବ, ତାକୁ ବତେଇଛୁ ନା? ନାଇଁ ଆଜ୍ଞା, ୟାକୁ ଗୋଟେ କିଏ ବତେଇଛି, ଆଉ ୟାକୁ କିଏ ଗୋଟେ ବତେଇଛି, ଯାହାଫଳରେ ଇଏ ତତେ ଗାଳି କରୁଛି। ତେଣୁ ହୀନ ସଙ୍ଗ ତେ ହୀନ ମତି, ହସି କହନ୍ତି ଯଦୁପତି। ହୀନ ଲୋକ ସାଥିରେ ମିଶିଲେ ହୀନ କଥା ବାହାରିବ, ଉତ୍ତମ ଲୋକ ସାଥିରେ ମିଶିଲେ ଉତ୍ତମ କଥା ବାହାରିବ। ଯେଉଁ ପ୍ରଥମ କଥା କହୁଥିଲି, ସାଧୁ ଅସାଧୁ ସଦନ ସୁଖ ସାରି, ସୁମିରତ ରାମ ଦେହି ଗନି ଗାରି। ସଙ୍ଗ ଦୋଷରୁ ସବୁ ଜାତ ହୁଏ। ଉତ୍ତମ ସଙ୍ଗରେ ଉତ୍ତମ କଥା, ମନ୍ଦ ସଙ୍ଗରେ ମନ୍ଦ କଥା। ଠିକ ସେଇଭଳି ଭାବରେ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇଛନ୍ତି ତୁଳସୀ ଦାସ ମହାରାଜ ଜଗତକୁ ଶିକ୍ଷା ଦେବା ପାଇଁ। ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, କୀଚହି ମିଲହି ନୀଚ ଜଲ ସଂଗା। ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା। ଏ ଧୂଳିଯାକ ଦାଣ୍ଡରେ ପଡ଼ିଛି, ରାସ୍ତାରେ ଧୂଳିଯାକ ପଡ଼ିଛି। ଯେତେବେଳେ ଜୋରରେ ପବନ ବହେ, ଏ ଧୂଳି ଶୁଖି ଯାଇଥାଏ। ସେ ଶୁଖିଲା ଧୂଳି ଯାକ ପବନର ପ୍ରବାହରେ ଆକାଶକୁ ଉଠିଯାଏ ଏବଂ ପବନର ପ୍ରଭାବରେ ଆକାଶକୁ ଉଠି ଯାଇକିରି ସେ କ'ଣ କରେ? ଯାଇକିରି ସମସ୍ତଙ୍କର ମଥାରେ ଲାଗେ, ସମସ୍ତଙ୍କର ମସ୍ତକରେ ଲାଗେ ଧୂଳିଯାକ। ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା। ପବନ ଦ୍ୱାରା ସଙ୍ଗଲାଭ କରି ରାସ୍ତାରେ ପଡ଼ିଥିବା ଧୂଳିଯାକ ଆକାଶ ମାର୍ଗକୁ ଯାଇ ଘୂର୍ଣ୍ଣାୟମାନ ଅବସ୍ଥାରେ ସମସ୍ତ ଜୀବମାନଙ୍କର ମସ୍ତକ ସ୍ପର୍ଶ କରେ। କିନ୍ତୁ କୀଚହି ମିଲହି ନୀଚ ଜଲ ସଂଗା, ଯେତେବେଳେ ଜଳ ସାଥିରେ ମିଶେ, ସେଇ ଧୂଳିଟା କାଦୁଅରେ ପରିଣତ ହେଇଯାଏ, ପଙ୍କରେ ପରିଣତ ହେଇଯାଏ। ଯେଉଁ ଧୂଳିଟା ପବନ ସାଥିରେ ମିଶିକିରି ମସ୍ତକ ସ୍ପର୍ଶ କରୁଥିଲା, ସେଇ ଧୂଳିଟା ପାଣି ସାଥିରେ ମିଶିକି ପ୍ରତ୍ୟେକଙ୍କର ପାଦକୁ ସ୍ପର୍ଶ କଲା। ସେ ଗୋଟିଏ ଧୂଳି ଉତ୍ତମ ସଙ୍ଗରେ ମିଶିକିରି ପବନ ସାଥିରେ ମିଶି ମସ୍ତକ ସ୍ପର୍ଶ କଲା, ଜଳ ସାଥିରେ ମିଶିକିରି ପାଦ ସ୍ପର୍ଶ କଲା। କୀଚହି ମିଲହି ନୀଚ ଜଲ ସଂଗା। ତେଣୁ ଉତ୍ତମ ସଙ୍ଗ ହେଲେ ଉତ୍ତମ ବୁଦ୍ଧି ପ୍ରାପ୍ତ ହେବ, ନୀଚ ସଙ୍ଗ ହେଲେ ନୀଚ ବୁଦ୍ଧି ପ୍ରାପ୍ତ ହେବ। ତେଣୁ ସବୁବେଳେ ସତସଙ୍ଗତି ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। ସତସଙ୍ଗତି ମୁଦ ମଙ୍ଗଲ ମୂଲା। ସତସଙ୍ଗତ୍ୱେ ନିସଙ୍ଗତ୍ୱଂ, ନିସଙ୍ଗତ୍ୱେ ନିର୍ମୋହତ୍ୱଂ, ନିର୍ମୋହତ୍ୱେ ନିଶ୍ଚଳ ଚିତ୍ତଂ, ନିଶ୍ଚଳ ଚିତ୍ତେ ନିର୍ବାଣ ମୁକ୍ତಂ। ସତସଙ୍ଗ କଲେ ଚାରିଟା ପର୍ଯ୍ୟାୟ ଅବଲମ୍ବନ କରିବା ପାଇଁ ପଡ଼ିବ। ସତସଙ୍ଗତେ ନିସଙ୍ଗତ୍ୱଂ। ଆପଣ ଯେଉଁଦିନ ସତସଙ୍ଗକୁ ଆସିବେ, ଆପଣ ନିସଙ୍ଗତା ଅନୁଭବ କରିବେ। କାରଣ ଯେଉଁମାନେ ଆପଣଙ୍କ ସାଥିରେ ଚା ଖାଇବାକୁ ସାଥି ହେଉଥିଲେ, ଯେଉଁମାନେ ଆପଣଙ୍କ ସାଥିରେ ତାସ ଖେଳିବାକୁ ସାଥି ହେଉଥିଲେ, ଯେଉଁମାନେ ଆପଣଙ୍କ ସାଥିରେ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ରେ ଯିବା ପାଇଁ ସାଥି ହେଉଥିଲେ, ସେମାନେ ଆଉ ଆପଣଙ୍କ ସାଥିରେ ଆସିବେନି। ଆପଣ ଯଦି କହିବେ ମୁଁ ସତସଙ୍ଗକୁ ଯାଉଛି, ଭାଗବତ ରାମାୟଣ ଗୀତା ଶୁଣିମି, ସେମାନେ କହିବେ ଆମକୁ ବେଳ ନାହିଁ ବାପା, ତୁ ଏକୁଟିଆ ଯା। ତେଣୁ ସତସଙ୍ଗ ଆଡ଼କୁ ଆସିଲେ ଆପଣ ନିସଙ୍ଗ ହେବେ। ନିସଙ୍ଗତେ ନିର୍ମୋହତ୍ୱଂ। ପ୍ରଥମ ପର୍ଯ୍ୟାୟ ହେଲା ସତସଙ୍ଗ, ଦ୍ୱିତୀୟ ପର୍ଯ୍ୟାୟ ହେଲା ନିସଙ୍ଗ। ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କଠୁ ଦୂରେଇ ଯିବେ, ଓଲଟି ଗାଳି କରିବେ, ୟାର କିଛି ବୃତ୍ତି ନାହିଁ ଯେ ସେଠିକି ଗଲା, ଘରେ ବସିଲେ ଟିଭି କେତେ ସୁନ୍ଦର ପ୍ରୋଗ୍ରାମ କରୁଛି, ଘରେ ବସିଲେ କେତେ ଆନନ୍ଦ ପାଉଛେ, ଇଏ ତୁଛାଟରେ ଯାଇକିରି ରାମ ନାମ କୀର୍ତ୍ତନ କରୁଛି, କୃଷ୍ଣ ନାମ କୀର୍ତ୍ତନ କରୁଛି, ୟାର କିଛି ବୃତ୍ତି ନାହିଁ। ତେଣୁ ନିସଙ୍ଗତ ପରେ ନିର୍ମୋହତ୍ୱ, ଗାଳି ଶୁଣିବ। ଘରେ ନିଜର ପିତା ଗାଳି କରିବେ, ନିଜର ମାତା ଗାଳି କରିବେ, ନିଜର ପତ୍ନୀ ଗାଳି କରିବେ, ସାଙ୍ଗସାଥି ଗାଳି କରିବେ। ସବୁବେଳେ ରାମ ରାମ କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ରାମ ହେଇକିରି ବୁଲିଲା, ଭଗବାନଙ୍କର କଥାରେ ଘର କଥା କିଛି ବୁଝିଲା ନାହିଁ। ତେଣୁ ସମସ୍ତେ ମିଶିକିରି ଆପଣଙ୍କୁ ନିର୍ମୋହତ୍ୱ ଅର୍ଥାତ୍ ଗାଳି ବର୍ଷା କରିବେ। ସତସଙ୍ଗତେ ନିସଙ୍ଗତଂ, ନିସଙ୍ଗତେ ନିର୍ମୋହତ୍ୱଂ, ନିର୍ମୋହତ୍ୱଂ ପରେ ନିଶ୍ଚଳ ଚିତ୍ତଂ। ଆପଣମାନଙ୍କଠୁ ସମସ୍ତେ ଦୂରେଇ ଗଲା ପରେ ଆପଣଙ୍କର ମନ ସ୍ଥିର ହୋଇଯିବ। ମନ ସ୍ଥିର ହୋଇଗଲା ପରେ ଆପଣଙ୍କର ବୁଦ୍ଧି ସ୍ଥିର ହୋଇଯିବ। ମନ ବୁଦ୍ଧି ଦୁଇଟାକ ସ୍ଥିର ହୋଇଗଲେ ଆପଣ ନିର୍ବାଣ ମୁକ୍ତଂ, ଭଗବାନଙ୍କର ଚିନ୍ତାରେ ଆପଣଙ୍କ ମନ ଯିବ ଏବଂ ଏ ସଂସାରର ମାୟା ଆପଣଙ୍କ ଠାରୁ ଦୂରେଇ ଗଲେ ଆପଣ ନିର୍ମାୟା ବା ନିର୍ମୁକ୍ତ ହୋଇଯିବେ। ଏବଂ ନିର୍ମୁକ୍ତ ହୋଇଗଲା ପରେ ଭଗବାନଙ୍କ ଆଡ଼କୁ ଆପଣଙ୍କର ମନ ବୁଦ୍ଧି ଚିତ୍ତ ପ୍ରଧାବିତ ହେବ ଏବଂ ଆପଣ ଜୀବନରେ ଉଦ୍ଧାର ହୋଇଯିବେ। ଇଏ ହେଉଛି ସତସଙ୍ଗର ମହିମା। ତେଣୁ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି। ଇଏ ହେଉଛି ଆଜିର ଦର୍ଶନର କଥା। ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି।